ପାଇଲା ଆଉ କ'ଣ ଭଟପୁରୀ କର ଆଉ କ'ଣ ଆମର ମସୁର ଯାଇ ଏବେ ପଡ଼ିଲା ଆମର ପରିବା ମାଛ କଣ୍ଟା ମାଛରୁ ବାହାରିକି ଅନେଇଲାଣି ଆମର ଘାଣ୍ଟିଆ ନ ହଉ ମାଛ କଣ୍ଟା ବାହାରି ପଡ଼ିଲାଣି ଏବେ ପଡ଼ିଗଲା କଖାରୁ ଚାଲିଲା ଗୋଳାଗୋଳି କାମ କଡ଼େଇ ଟିକେ ଛୋଟ ହେଇଥିବାରୁ ଜାଗା ହେଲାନି ସେଥିପାଇଁ ହାଣ୍ଡିରେ ଉଜରା ହେଲା। ଏବେ ଆମର ମସଲା କଷା ହେଇ ପାଣି ଦିଆ ସରିଯାଇଛି। ମୋତେ ଲାଗୁଥିଲା କଡ଼େଇ ହେଇଯିବ କିନ୍ତୁ ହେଲାନି। ଏବେ ଆମର ତରକାରୀ ହେଇଗଲାଣି ହାଣ୍ଡିଆ ସରିଗଲାଣି ଗ୍ୟାସ୍ ବନ୍ଦ ହେଲା। ଗରମ ମସଲା ପକାଇଲା ପୁରା କଲରଫୁଲ୍ ଦେଖାଯାଉଛି ହାଣ୍ଡିଆ ଆମର। ପୁଅ ପିଲା ହାତ ବାଜିଲେ ଟେଷ୍ଟି ହେଇଯାଏ ଆପେ ଆପେ।